ମୋର ଗୋଟେ ଆମର ଯେତେବେଳେ ଛୋଟୁଡ଼ା ହେଇଥିଲି ମୋର ଗୋଟେ ଜେଜ ଥିଲେ ହଁ ଛୋଟଟା ଥିଲାବେଳେ ହିଁ ଜେଜ ଥାନ୍ତି ବଡ଼ ହେଲା ପରେ ମୋର ଜେଜ ନାହାନ୍ତି ବୋଇଲେ ସିଏ ଗୋଟେ ଗୀତଟେ ଗାଉଥିଲେ କ'ଣ ଜାଣିଛନ୍ତି ପାନ ଗୁଆ ଖଇ ରଗୁଆ କତି ଭଲ ବ୍ୟବସାୟ ରାଜନୀତି କିନ୍ତୁ ମୁଁ ଏବେ ଓଲଟାଡ଼ା ଭାବୁଛି ରାଜନୀତି ସହିତ ଆପଣ ଯଦି ସରକାରୀ ଚାକିରି କରିଥିବେ ଆଉ ଟିକେ ଉପର ସ୍ତରୀୟ ସାର୍ ହେଇଥିବେ ଖେଳ ଅଲଗା ପ୍ରକାର ଯାହା ଚାହିଁବେ ତାହା କରିବେ ଯେତେ ଚାହିଁବେ ସେତେ ଖାଇବେ ଟୋଟାଲି ଷ୍ଟ୍ର ପକେଇକି ରକ୍ତ ସମସ୍ତଙ୍କର ଶୋଷିଦେବେ ଆଜ୍ଞା ଏକ ତ ଆମ ସରକାର କରିଛନ୍ତି ମନରେଗା ଯୋଜନା ଯେଉଁଥିରେ ସବୁ ଶ୍ରେଣୀର ଯେଉଁମାନେ ଶ୍ରମିକ ସେମାନଙ୍କୁ 20 ଡେଜ୍ର କାମ ଡେଫିନେଟଲି ମିଳିବ କିନ୍ତୁ କେତେ ଜଣ ଅଛନ୍ତି ସେଡ଼ରେ ଲୋକମାନଙ୍କୁ ଆଉ କାମ କରାଉନାହାନ୍ତି ବିନା ଲୋକ କାମ କରିକି ତାଙ୍କେ ନାଁ ପଡ଼ିଯାଉଛି ସେ ଟଙ୍କାଟେ ପାଉନାହାନ୍ତି ଲୋକଙ୍କ ଜାଗାରେ ମେସିନ୍ ନେଇ କାମ କରୁଛନ୍ତି ଏ କି ପ୍ରକାର ମନରେଗା ଯୋଜନା ମୁଁ ଆଜ୍ଞା ଜାଣିପାରୁନି ହଁ ଆଉ ତା ଦେହରେ ବି ଭାବନ୍ତୁ ଯଦି ଲକ୍ଷ ଲକ୍ଷ ଟଙ୍କାର ଷ୍ଟ୍ର ପକେଇ ଶୋଷି ଦେଇଥିବେ ସ୍ପେସିଫିକ୍ ନାଁ ଆସୁଥିବ ଆମ ସରପଞ୍ଚ ଆଉ ତହସିଲଦାରଙ୍କର ତାହେଲେ କ'ଣ ହବ କ'ଣ ହବ କ'ଣ ଆମେ ଛାଡ଼ିବାନି ପଚାରିବା ପଚାରିବା ନା ଆଉ ପଚାରିବା ମ୍ୟାଡ଼ାମ ଏତେ ଦିନ ହେଲାଣି ଆପଣଙ୍କ ନାଁରେ ଅଭିଯୋଗ ଆସୁଛି କେଳେଙ୍କାରୀ କରିକି କୁଆଡ଼େ ସବୁ ଖାଇ ଦେଇଛନ୍ତି ଟଙ୍କା ଦେବାକୁ କେବେଠୁ କହିଲେଣି ଆପଣ ଟଙ୍କା ବି ଫେରାଉନାହାନ୍ତି ଘଟଣା କ'ଣ ମାନେ ପଦକ୍ଷେପ କିଛି ନେଉନାହାନ୍ତି କ'ଣ କହିବେ ପାଇବାର ଇମିଡ଼ିଏଟ୍ ଆମେ ତାଙ୍କୁ ତାଙ୍କୁ ଇଣ୍ଟିମେଟ୍ କରିଛୁ ଚିଠି କରାହେଇଯାଇଛି ଏଇ ଆମାଉଣ୍ଟ ଆପଣମାନଙ୍କର ରିକୋଭରି ପାଇଁକି ତାଙ୍କୁ ଚିଠି କରାହେଇଯାଇଛି 8 ମାସରୁ ଆମେ ଚିଠି କରୁଛୁ ତାପରେ ଆମେ ତାକୁ ଫଲୋଅପ୍ ତାଙ୍କୁ ବାରମ୍ବାର ବି ତାଙ୍କୁ ପର୍ସୁ କରୁଛୁ ଯେ ଆପଣ ରିକୋଭରି ଦିଅନ୍ତୁ 2-3 ରିମାଇଣ୍ଡର ବି ଆମେ ତାଙ୍କୁ କରିଛୁ ଯେ ଆପଣ ରିକୋଭରି ଦିଅନ୍ତୁ 2-3 ରିମାଇଣ୍ଡର ବି ଆମେ ତାଙ୍କୁ କରିଛୁ ମୁଁ କ'ଣ ଭୁଲ ଭାଲ ଶୁଣିଥିଲି ନା କିସ ହଁ ମ୍ୟାଡ଼ମ୍ କ'ଣ ମୋ ମୁହଁ ଉପରେ ରୋକ ଠୋକ ମନା କରିଦେଲେ କିଛି ଦୁର୍ନୀତି ହେଇନି କିଛି ହେଇନି ଆରେ ବେକାର ନ କୋଉଡ଼ାକ ସବୁବେଳେ ଗୋଟେ ମ୍ୟାଡ଼ମ୍ଙ୍କୁ ବେଜିତ କରୁଛନ୍ତି ଆଉ ଜଣେ ସାର୍ଙ୍କୁ ପଚାରିବା ସାର୍ ଏଠି କୋଉଠି ଦୁର୍ନୀତି ହେଇଛି ତାଙ୍କ ରିପୋର୍ଟ ଇନ୍ସପେକ୍ସନ ରିପୋର୍ଟ ଅନୁସାରେ ଆଇ ଆମ୍ ନଟ୍ ସାଟିସ୍ଫାଏଡ୍ ଯେଉଁ ନୋଟିସ୍ ରିକଭରି ପାଇଁ ଦେଇଛନ୍ତି ଆମେ ଏଟା ପ୍ରପର୍ ଫୋରମ୍ରେ ଯାଇକି ପ୍ରେୟାର କରିବୁ ସେଠୁ ଜାରି ଲିପ୍ ପାଇବୁ ଡିଫେଣ୍ଡ କରିବୁ କୌଣସି ପରିସ୍ଥିତି ଦୁର୍ନୀତି ହେଇନି ସାର୍ ବି ମନା କଲେଣି ଏଇଠି କିଛି ଦୁର୍ନୀତି ଫୁର୍ନୀତି ହେଇନି ଆରେ ହେ ଏମାନେ ତ ପୁରା ବଦମାସ ଅଛନ୍ତି ତାଙ୍କ ରିପୋର୍ଟ ଇନ୍ସପେକ୍ସନ ରିପୋର୍ଟ ଅନୁସାରେ ଆଇ ଆମ୍ ନଟ୍ ସାଟିସ୍ଫାଏଡ୍ ଯେଉଁ ନୋଟିସ୍ ରିକଭରି ପାଇଁ ଦେଇଛନ୍ତି ଆମେ ଏଟା ପ୍ରପର୍ ଫୋରମ୍ରେ ଯାଇକି ପ୍ରେୟାର କରିବୁ ସେଠୁ ଜାରି ଲିପ୍ ପାଇବୁ ଡିଫେଣ୍ଡ କରିବୁ ଆରେ ଏମାନେ ପୁରା ବଦମାସ ଅଛନ୍ତି ଏମିତି କେମିତି କରିପାରିବେ ତୁଚ୍ଛାଡ଼ାରେ ମ୍ୟାଡ଼ାମ୍ଙ୍କୁ ବଦନାମ କରୁଛନ୍ତି କିଛି ପ୍ରୁଫ୍ ପ୍ରୁଫ୍ ଅଛି ତାଙ୍କ ରିପୋର୍ଟ ଇନ୍ସପେକ୍ସନ ରିପୋର୍ଟ ଅନୁସାରେ ଆଇ ଆମ୍ ନଟ୍ ସାଟିସ୍ଫାଏଡ୍ ଯେଉଁ ନୋଟିସ୍ ରିକଭରି ପାଇଁ ଦେଇଛନ୍ତି ଆମେ ଏଟା ପ୍ରପର୍ ଫୋରମ୍ରେ ଯାଇକି ପ୍ରେୟାର କରିବୁ ସେଠୁ ଜାରି ଲିପ୍ ପାଇବୁ ଡିଫେଣ୍ଡ କରିବୁ କୌଣସି ପରିସ୍ଥିତି ଦୁର୍ନୀତି ହେଇନି ମରଣ ବିନ ପୁଅ ଉପରେ ଚାନ୍ଦିନୀ ତ କଥା କହେନି ଇଆଡ଼ୁ ସିନା ଆସୁନି କିନ୍ତୁ ମୋର ପ୍ରୁଫ୍ ଆଇଛି ଦେଖୁନାହାନ୍ତି ହଁ ଆଜ୍ଞା ଏଇଠି ସ୍ପଷ୍ଟ ଦେଖାଯାଉଛି ଏଠି ଦୁର୍ନୀତି ହେଇଛି ଆଜ୍ଞା ୟା ପରେ ସେଣ୍ଟରରୁ ଚିଠି ଆସିଲା ଏମାନଙ୍କୁ କୁହାଗଲା ସେ ଟଙ୍କା ତକ ପୈଠ କରନ୍ତୁ କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଟଙ୍କା ପୈଠ ହେଇପାରିଲା ନାହିଁ ଯେତେବେଳେ ସୂଚନା ଅଧିକାର ବଳରେ ତାଙ୍କୁ ତଥ୍ୟ ମଗାଗଲା ସେତେବେଳେ ବି ତାଙ୍କେ ଦେଲେନି ସେ ବାବଦରେ ଏଇ ଭାଇନା କିସ କହୁଛନ୍ତି ଶୁଣନ୍ତୁ ଯେଉଁମାନେ ଅନଶନ କରିଥିଲୁ 5 ଜଣ ମାଗିଥିଲୁ କିନ୍ତୁ ଦୁଃଖର ବିଷୟ ପ୍ରଥମେ ଇନଫର୍ମେସନ୍ ଦେଇଥିଲେ ଯେ 67 ପେଜ୍କୁ ଆପଣ 200 ଟଙ୍କାରେ ଡିପୋଜିଟ୍ କରନ୍ତୁ 200 ଟଙ୍କା ଡିପୋଜିଟ୍ କଲାପରେ 62 ପେଜ୍ର ଗୋଟିଏ ରିପୋର୍ଟ ଦେଉଛନ୍ତି ତାଦେହରୁ 5 ପେଜ୍ରେ ଏମିତି କ'ଣ ରିପୋର୍ଟ ଅଛି ଯେଉଁ 5 ପେଜ୍ ତା ଭିତରୁ ପଳେଇଲା ଛେଳି ଖାଇଦେଲା ଛେଳି ଖାଇଦେଇଥିଲି ସାର୍ ମାନେ ବେଶୀ ଟାଇମ୍ ଅଫିସରେ ରହୁନାହାନ୍ତି ତ ସେ ବଗିଚା ବୁଲୁ ବୁଲୁକୁ ପଶି ଯାଇଥିବେ ଅଫିସ ଭିତରେ ଖାଇଦେଇଥିବେ ଆଉ ଆଜ୍ଞା ଏ ଛେଳି କୋଉ ଛେଳି ସତ ସତ ଛେଳି ନୁହେଁ ଏଇଠି ଘୁଷ ଖାଉଥିବା ଛେଳି ମାନେ ପିସି ଖାଉଥିବା ଛେଳି ଏଇମାନେ ଖାଇଦେଇଥିବେ ବୁଝିଲେ କୁଆଡ଼େ ପଳେଇବ ଆଜ୍ଞା ଏମାନଙ୍କୁ କୁହାଯାଉଛି ଯେ ଆପଣ ଟଙ୍କା ପୈଠ କରନ୍ତୁ ଟଙ୍କାର ପେଜ୍ ଉଡ଼ିଯାଉଛି ବାବା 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 କେତେ ବଢ଼ିଆ କଥା ଗତ ବର୍ଷ ଯେତେବେଳେ ମନରେଗା ଦୁର୍ନୀତିର ତଦନ୍ତ ଚାଲିଥିଲା ବିଞ୍ଝାରପୁର ବ୍ଲକର ବିଡ଼ିଓ କହିଥିଲେ ଯେ ବିଞ୍ଝାରପୁର ବ୍ଲକରେ କୌଣସି ଦୁର୍ନୀତି ହେଇନି ସେ ସମ୍ପୂର୍ଣ୍ଣ ମିଥ୍ୟାର ଆଶ୍ରୟ ନେଇଥିଲେ କିନ୍ତୁ ବର୍ତ୍ତମାନ ପାଣି ପାଣିକା ପାଣି ଦୁଧ କା ଦୁଧ
ବର୍ତ୍ତମାନ 15,62,000 ଟଙ୍କା ରିକଭରି ମଗାଯାଇଛି ବିଞ୍ଝାରପୁର ବ୍ଲକର ବିଭିନ୍ନ ପଞ୍ଚାୟତକୁ, 3ଟି ପଞ୍ଚାୟତକୁ ମଗାଯାଇଛି। ତାପରେ ଆଉ ଗୋଟେ କଥା ଦେଖିବାକୁ ମିଳୁଛି ଯେ ଯେଉଁ ରିକଭରି ଟଙ୍କା ମଗାଯାଇଛି ସେ ରିକଭରି ଟଙ୍କାକୁ 3 ଥର ବିଞ୍ଝାରପୁର ବିଡ଼ିଓ ନୋଟିସ୍ କଲେଣି। ସେଇ ପଞ୍ଚାୟତର ଯିଏ ଅଛନ୍ତି ସରପଞ୍ଚ, ଯିଏ ଜେଇ ଅଛନ୍ତି, ଯିଏ ପିଓ ଅଛନ୍ତି, ଆପଣଙ୍କର GRS ଅଛନ୍ତି, ତାଙ୍କୁ 3 ଥର ନୋଟିସ୍ କଲାପରେ ମଧ୍ୟ ସେ ପଇସାକୁ ରିକଭରି କରୁନାହାନ୍ତି। ତ ଏଥିରେ ବିଞ୍ଝାରପୁର ବ୍ଲକର ଯିଏ BDO ଅଛନ୍ତି ସେ ଚୁପ୍ ରହୁଛନ୍ତି କାହିଁକି? ସେ ତ ଜଣେ ୱେସ୍ ଅଫିସର, ସେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କାହିଁକି? ଆଜ୍ଞା, ସେ 15,85,000 ଟଙ୍କା ଖାଇଲା କିଏ, ନେଲା କିଏ, ଆଉ 5ଟା ପେଜ୍ ଉଡି ଯାଉଛି ବୋଇଲେ ଏଠି ଖେଳ ତଳ ସ୍ତରୀୟ ନୁହେଁ ବା, ଏଠି ଖେଳ ପୁରା ଟି ସ୍ତରୀୟ। ସେଇ ବୁଝିଲେ, ହଁ, ନହେଲେ ଏମାନଙ୍କର ଏତେ ଭାଉ ମନରେଗା ଯୋଜନାର ଟଙ୍କା ଖାଇଦେବେ, ସିଏ ପୁଣି ତହସିଲଦାର ଆଉ ସରପଞ୍ଚ ଖାଇଦେଲେ, ଆଉ ଖାଇଦେଲେ ଖାଇଦେଲେ 5ଟା ପେଜ୍ ବି ଖାଇଦେଲେ, ଆଉ ତାପରେ ସେଣ୍ଟରରୁ ଚିଠି ଆସିଲା ପରେ ବି ଗୋଡ଼ ଉପରେ ଗୋଡ଼ ପକେଇକି ହାଉସ୍ କେୟାର କହୁଛନ୍ତି। ଆଜ୍ଞା, ଇଏ ପୁରା ମିଲି ଭଗତ ହେଇକି ଏଠି ଚଲେଇଛନ୍ତି, ଲୋକମାନଙ୍କୁ ଭକୁଆ ବନାଉଛନ୍ତି, ଆଉ ଆମେ ତଥ୍ୟ କାଢ଼ି ସାରିଲା ପରେ, ପ୍ରୁଫ୍ ଦେଇ ସାରିଲା ପରେ ବି ସେ କିଛି ଝାଡ଼ଫୁଙ୍କ ଶୁଣିବେନି। କ'ଣ ପାଇଁ କହିଲେ, ତାଙ୍କର ପରା ହାତରେ ଶାସନ ଅଛି, ତାଙ୍କେ ଏବେ ଶାସନ କରୁଛନ୍ତି, ସେ ଯାହା କରିପାରିବେ। ନାଇଁ ଆଜ୍ଞା, ଆପଣଙ୍କୁ ତ ଜବାବ ଦେବାକୁ ହିଁ ପଡ଼ିବ, ଜବାବ ଯେପର୍ଯ୍ୟନ୍ତ ଦେଇନାହାନ୍ତି ଚାନ୍ଦିନୀ ଆପଣଙ୍କର ପଛ ଛାଡ଼ିବନି।